কটক নিশ্চিন্ত কহলি অহম্মদ বগ সরকারি উচ্চ বিদ্যালয়ের হীরক জয়ন্তী সমারোহে যোগদান মুখ্যমন্ত্রী মোহন চরণ মাঝী এবং কোন বক্তব্য রাখু শুনে বিলম্বর হো না জোর কথা জয় জগন্নাথ আজ এ মাহঙ্গার পবিত্র অঞ্চলের আবার নিশ্চিন্ত কইলি এ অঞ্চলের যে হীরক জয়ন্তী সমারোহ দুই হাজার চব্বিশ মশা পাই অহম্মদ সরকারি উচ্চ বিদ্যালয়ের এ ভব্য উৎসব আয়োজন করা যাই আজ এ সমারোপ উদযাপন উৎসবের আজির সভারে এ সভা কভাপতিত্ব করবা আপন মান প্রিয় বিধায়ক ମାନ୍ୟବର ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ମହାଶୟ ଆଜି ଏ ଉତ୍ସବରେ ଯୋଗଦାନ କରି ଆଜିର ଏହି ସମାରୋପ ସଭାକାର୍ଯ୍ୟକୁ ଯଶସ୍ୱୀ କରାଇଥିବା ନୂଆ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଏବଂ ନୂଆ ଓଡ଼ିଶାକୁ ଯଶସ୍ୱୀ ଦେବା ପାଇଁ ଆଜିର ଏ ସଭାରେ ଯେଉଁ ନୂଆ ଓଡ଼ିଶାର ବରପୁତ୍ରମାନେ ଏଠି ସଭା ମଞ୍ଚରେ ଅଳଙ୍କୃତ କରିଛନ୍ତି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହାଶୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୁ ହରି ମହତା ମହାଶୟ ଆଜି ଏହି ନୂଆ ଓଡ଼ିଶାର ନୂଆ ବରପୁତ୍ରମାନଙ୍କୁ ତାଙ୍କର ଆତିଥ୍ୟ ଦେଇ ପରିଚୟ ପ୍ରଦାନ କରିବାରେ এটি আপন মান পাখে রক্ষি আমার পুরাতন ছাত্র সংঘর উপদেষ্টা শ্রী দেবেন্দ্র সাহু এটি উপস্থিত এবং এ উৎসব নেতৃত্ব নেওয়া আমার প্রধান শিক্ষয়িত্রী শ্রীমতী কাদম্বিনী মল্লিক মহাশয়া আজ এটি এ সভারে সভা ସଭାମର୍ଦ୍ଧନ କରିବା ପାଇଁ ସଫଳତା ଆଣିବା ପାଇଁ ଯେଉଁ ମୋର ସହଯୋଗୀ ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି ପୁରୀ ପିପିଲିର ବିଧାୟକ ଶ୍ରୀ ଆଶିତ ପଟ୍ଟନାୟକ ଭୁବନେଶ୍ୱର ଏକାମରର ଶ୍ରୀ ବାବୁ ସିଂ ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ସରଡ଼ାର ବିଧାୟକ ନୀଳମଣି ବିଶୋଇ ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏବଂ ଆଜି ଆହୁରି ମଧ୍ୟ ଏ ହିରକ ଜୟନ୍ତୀ ସମାରୋହକୁ ସଫଳ କରିବା ପାଇଁ ଏଠି ଉପସ୍ଥିତ ଥିବା ଏବଂ ଯେଉଁମାନଙ୍କ ନେତୃତ୍ୱରେ ହୋଇଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ପୁରାତନ ସମସ୍ତ ଛାତ୍ରଛାତ୍ରୀଗଣ ଏବଂ ଏବେ ଯେଉଁମାନେ ଏଠି ଅଧ୍ୟୟନ କରୁଥିବା ମୋର ପ୍ରିୟ ବିଦ୍ୟାର୍ଥୀଗଣ ଏଠି ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ମାତୃଶକ୍ତି ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀଗଣ ଏଠି ଉପସ୍ଥିତ ଥିବା ଏବଂ ଆଜିର ଏ ବାର୍ତ୍ତାକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ନେତୃତ୍ୱ ନେଉଥିବା ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ମୋର ବନ୍ଧୁଗଣ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଦୀର୍ଘ ଚବିଶ ବର୍ଷ ପରେ ଏକ ନୂଆ ସରକାରର ଯେଉଁ ସ୍ୱରୂପ ଆଜି ଆପଣମାନେ ଦେଖିବା ପାଇଁ ପାଉଛନ୍ତି ନୂଆ ସରକାର ଆଣିଛନ୍ତି ଏ ନୂଆ ସରକାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ପ୍ରଣାମ ନୂଆ ସରକାର ଆସିବାର ଆପଣମାନଙ୍କର ସରକାର ଆସିବାର মাসে দিন পাখা পাখি হোছি বহু আসা আকাঙ্ক্ষা এবং ওড়শা কু ন ওড়িশার দেখবার স্বপ্ন এবং নয় সরকার কু আপনার আজ যশা ভরসা করেছেন নিশ্চিত ভাবে ସେ ସମ୍ବନ୍ଧୀୟ ଆପଣମାନଙ୍କ ପାଖରେ ମୋର ଦୁଇ ପଦକ କଥା ବି ରଖିବି ଆଉ ପ୍ରତିଶ୍ରୁତି ମଧ୍ୟ ଦେବି ଏବଂ ଆମ ଓଡ଼ିଶାକୁ ନୂଆ ଓଡ଼ିଶାର କିଭଳି ଭାବରେ ଆମେ ସମସ୍ତେ ସାମଗ୍ରିକ ଭାବରେ ମିଳିତ ଭାବରେ ଏହାକୁ କରିବା ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ନିବେଦନ ମଧ୍ୟ କରିବି ଏଇଠି ଜଣେ ଭଉଣୀ ମୋତେ ମୋ ପଟ୍ଟଚିତ୍ର ଧରିକି ଛିଡ଼ା ହେଇଛନ୍ତି ମୁଁ ଅନୁରୋଧ କରିବି ଆମର ତାଙ୍କୁ ଟିକିଏ ଅନୁମତି ଦେଲେ ତାଙ୍କୁ ପଟ୍ଟଚିତ୍ର ନେଇକି ମୋ ପାଖକୁ ବା ଏଇ ମଞ୍ଚକୁ ନେଇକି ପହଞ୍ଚାଇବେ ମୁଁ ଆମର ପୁଲିସ୍ ପ୍ରଶାସନକୁ କହିବି ସେ ତାଙ୍କୁ ପହଞ୍ଚାଇବା ବ୍ୟବସ୍ଥା କରିବେ ଆମେ ନୂଆ ସରକାରର କଥା କହିବା ପୂର୍ବରୁ ଏଠି ଯେଉଁମାନଙ୍କର ପାଇଁ ଏ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଅଛି ଯେଉଁ ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ ଏଠି ଆଜି ନୂଆ ଓଡ଼ିଶା ଗଠନ କରିବାରେ ସଂକଳ୍ପ ନେଇକି ଏଠି ଆସିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀ ভাই ভি মানে যে এটি পাঠ পড় আজ তা নিশ্চিত ভাবে অতি খুশি দিন কিন্তু সে ছাত্র ছাত্রী মানুষ দেখা পাওনা অবে ছাত্রছাত্রী মানে অতি ছাত্রছাত্রী মানে ଛୋଟ ପିଲା ହେଇଥିବା କାରଣରୁ ଆଗରେ ବସିବା କଥା ଆଉ ଖାଇବା ପାଇଁ ଯାଇଛନ୍ତି ବୋଲି ଆମର ସଭାପତି ଉପରେ ଅଛନ୍ତି ଗ୍ୟାଲେରୀରେ ଅଛନ୍ତି ଯେଉଁ ଗ୍ୟାଲେରୀରେ ଛାତ୍ରଛାତ୍ରୀମାନେ ଅଛ ଟିକେ ହାତ ହଲେଇଲେ ଟିକେ ଷାଢ଼ୁ ଆଚ୍ଛା ଅନେକ ଛାତ୍ରଛାତ୍ରୀ ଅଛନ୍ତି ଭୋକ ହେବା କାରଣରୁ କିଏ ଖାଇବା ପାଇଁ ଯାଇଛନ୍ତି କିନ୍ତୁ ମୁଁ ଟିକେ ଦେଖିପାରୁନଥିଲି ଯେଉଁମାନେ ଗ୍ୟାଲେରୀ ଉପରେ ଅଛ ସମସ୍ତେ ଖୁସି ଅଛ ଧନ୍ୟବାଦ ଆଜି ନିଶ୍ଚିତ ଭାବରେ ସେଇମାନଙ୍କ ପାଇଁ ଏ ଉତ୍ସବ ଯେଉଁମାନେ ଆଜି ଏକ ସୁଯୋଗ ଆସିଛି ନୂଆ ସରକାରର ନୂଆ ନେତୃତ୍ୱରେ ଏବଂ ମଞ୍ଚରେ ବସିଥିବା ନୂଆ ଓଡ଼ିଶାର ଯେଉଁମାନେ ମୁଁ ତ ନିଶ୍ଚିତ ଭାବେ କହିବି ଆଜି ନୂଆ ଓଡ଼ିଶାର ବରପୁତ୍ରମାନଙ୍କୁ ଆପଣମାନେ ଏଇଠି ପାଇଛନ୍ତି ଏ ମଞ୍ଚରେ ଏବଂ ଆଜି ସେଥିପାଇଁ ଆମର ଏ ଅହମ୍ମଦବକ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି निश्चित भाव रे गर्वित हवा कथा एवं अति खुशी मध्ये मनेबा कथा आ आपण माने मनौछंती मध्ये तार भरपूर आमे खुशी बांटीबा मध्ये दरकार ये 1960 मसि हारे जो व्यक्ति जे की जणे ए अंचलर जमीदार एवं शिक्षानुरागी झांगकर नाम विद्यालय आजी ପ୍ରତିଷ୍ଠା ହୋଇ ଆଜି ସୁନାମ ଅର୍ଜନ କରିଛି ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ କଟକ ଅବିଭକ୍ତ କଟକ ଜିଲ୍ଲାରେ ଓଡ଼ିଶାରେ ମଧ୍ୟ ଅହମ୍ମଦ ବକ୍ସ ନିଶ୍ଚିତ ଭାବରେ ଆଜି ତାଙ୍କରି ଉଦ୍ୟମ୍ୟ ଅଦମ୍ୟ ଚେଷ୍ଟା ଆଜି ଶିକ୍ଷାର ଏବଂ ଏ ଅଞ୍ଚଳର ଆଜି ଆଲୋକ ବର୍ତ୍ତିକା ପାଲଟିଛି এ নিঃসন্দেহ অ এবং এসে যেতবে বিদ্যা প্রতীা করাইপরে উনিশশো ষাঠি মশার যে পরি সে সময় যে বিশিষ্ট ব্যক্তি মানে যোগদান করে নিশ্চিত ভাবে সে প্রণাম জনাওছি সেমান মু

ଅଧ୍ୟବସାୟ ପରେ ପରବର୍ତ୍ତୀ ଜୀବନରେ ଓଡ଼ିଶାରେ ଓଡ଼ିଶାକୁ ସମୃଦ୍ଧିଶାଳୀ କରିବାରେ ବ୍ୟକ୍ତିଗତ ଭୂମିକା ଠାରୁ ସାମୁହିକ ଭୂମିକା ନିର୍ବାହ କରିବା ଇଏ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ଏବଂ ମୋ ପାଖରେ ଯାହା ଖବର ଅଛି ଇଏ ବିଦ୍ୟାଳୟ ଦ୍ଵାରା ଜ୍ଞାନପ୍ରାପ୍ତ ହୋଇ ଯେଉଁ ଛାତ୍ରଛାତ୍ରୀମାନେ ଆଜି ସମାଜରେ ପ୍ରତିଷ୍ଠିତ ହୋଇ ସମାଜର ଗୁରୁଦାୟିତ୍ୱ ନେଇ ଆଜି ଓଡ଼ିଶାକୁ ରୁଦ୍ଧିବନ୍ତ କରିବା ସହିତ ସମୃଦ୍ଧିଶାଳୀ କରିବା ସହିତ ସେଦିନର ସେଇ ଉତ୍କଳରୁ ଓଡ଼ିଶା ଏବଂ ଆଜି ଓଡ଼ିଶାରୁ ଆମେ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ଆଜି ସଂକଳ୍ପ ନେଇକରି ଆଗକୁ ଆପଣମାନେ ଭରସା ଦେଇକରି ମଧ୍ୟ ଆଜି ନୂଆ ସରକାର ଗଠନ କରାଇଛନ୍ତି ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଏ ନିଶ୍ଚିନ୍ତ କହିଲି ଅଞ୍ଚଳରେ ନୁହଁ ମାହାଙ୍ଗା ଅଞ୍ଚଳରେ ନୁହଁ ସାରା ଓଡ଼ିଶାକୁ ଆହୁରି ଅନେକ ଆଗକୁ ନେଇଯିବ ଏହା ନିଃସନ୍ଦେହ ମୁଁ ଜାଣିଛି ଏ ଅଞ୍ଚଳର ବରପୁତ୍ର ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ ସାଲେପୁର ଏବଂ ଏ ଅଞ୍ଚଳରେ ଏବଂ ମଧୁସୂଦନ ଦାସଙ୍କର ଆଧୁନିକ ଓଡ଼ିଶାରେ ତାଙ୍କର ଭୂମିକା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ତାଙ୍କର ଯେଭଳି ଭାବରେ ତାଙ୍କର ନେତୃତ୍ୱ ଏବଂ ଭୂମିକା କେବଳ ଇଏ ଉଣେଇଶହ ଛତିଶ ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଭଳି ଭାବରେ ଭାରତବର୍ଷରେ ଓଡ଼ିଶାକୁ ଅଗ୍ରଗଣ୍ୟ ରାଜ୍ୟ ହିସାବରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହିସାବରେ ପ୍ରତିଷ୍ଠା କରିବାର ଭୂମିକା ଆଜି ଏହି ପବିତ୍ର ମାଟିରୁ ଆଜି ନିର୍ମାଣ ହୋଇଥିଲା ଏ କଥା ଆମ କାହାକୁ ଅଛପା ନୁହଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନରେ ସେଦିନର ସେ କଥାକୁ ଆମେ ଇତିହାସ ମାଧ୍ୟମରେ ଆଜି ଆଲୋଚନା କଲେ ଆମେ ଜାଣିପାରୁଛନ୍ତି ଏବଂ ଗଣକବି ବୈଷ୍ଣବ ପାଣି ତାଙ୍କ ବିଷୟରେ ମୋର ପାଣ୍ଡିତ୍ୟ ନାହିଁ କିନ୍ତୁ ମୁଁ ଯାହା ଶୁଣିଛି ଏବଂ ଜାଣିଛି ସେ କେବଳ ଏଇ ଅଞ୍ଚଳର କବି ନଥିଲେ ସେ ଗଣକବି ହୋଇ ସାରା ଓଡ଼ିଶାକୁ ଯେଭଳି ଭାବରେ ତାଙ୍କର ଆଜି ପ୍ରସିଦ୍ଧ ଲାଭ କରିକରି ଆଜି ଆମର ସାହିତ୍ୟ ଏବଂ ଓଡ଼ିଆ ଅସ୍ମିତାକୁ ରୁଦ୍ଧିବନ୍ତ କରାଇ ପାରିଛନ୍ତି ତାହା ନିଶ୍ଚିତ ଭାବରେ ଆଜି ଏ ଅଞ୍ଚଳର ଆପଣମାନଙ୍କର ଏ ଉପସ୍ଥିତି ହିଁ ତାହା ପ୍ରମାଣ କରୁଛି ଯେ ଏ ମାଟି କେତେ ପବିତ୍ର ଏବଂ ଏ ମାଟି କେତେ ଓଡ଼ିଆ ପାଇଁ ଓଡ଼ିଶା ପାଇଁ ତା'ର ଅବଦାନ ଅଛି ଆମ ସରକାର ଇଏ ଲୋକଙ୍କର ସରକାର ଆପଣମାନେ ପ୍ରମାଣିତ କରିବା ପାଇଁ କାମରେ ଲାଗିଛନ୍ତି ଆପଣମାନଙ୍କର ପାଖରେ ଆଜି ପିପୁଲ ସିଏମ୍ ଅର୍ଥାତ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଆଶୀର୍ବାଦରେ ଏଠି ଯେଉଁ ଅତିଥି ଦୟ ଅନେକ କଥା ରଖିଲାବେଳେ କହୁଥିଲେ তিনজন সারা অতিথি মহোদয়গণ অনেক চ্যালেঞ্জিং কথা কুলে এবং তা সহ এ অঞ্চল অতি অড়িয়া গদার ভর্তি রইচি বলেবি কৌলে তা সফা করিবার আবশ্যকতা অজি তার আহ্বান আসিছে ଏବଂ ଯେଉଁମାନେ ଓଡ଼ିଆ ଗଦାରେ ପରିଣତ କରିଛନ୍ତି କେବଳ ଇଏ ମହାଗା ଅଞ୍ଚଳ ନୁହଁ ସାରା ଓଡ଼ିଶାରେ ବିଗତ ଲମ୍ବା ସମୟ ଧରିକିରି ଏବଂ ସେ ଓଡ଼ିଆକୁ ସଫା କରିବା ସହିତ ଯେଉଁମାନେ ଓଡ଼ିଆ କରିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ପାଇଁ ମଧ୍ୟ ଯାହା ସେ ଏଠି ପ୍ରଶ୍ନ ଏବଂ ବ୍ୟବସ୍ଥା କରିବା କଥା କହିଛନ୍ତି ଏତିକି ବ୍ୟବସ୍ଥାରେ ହେବ ନାହିଁ ଆରି ଅଧିକ ବ୍ୟବସ୍ଥା କରିବା ପାଇଁ ମୁଁ ସେ ଆଡ଼କୁ ଯିବି ନାହିଁ କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଓଡ଼ିଆ ତ ସଫା ନିଶ୍ଚିତ ହେବ କେବଳ ଏ ନିଶ୍ଚିତ କୋଇଲିରେ ନୁହଁ ମାହାଙ୍ଗାରେ ନୁହଁ ସାରା ଓଡ଼ିଶାରେ ଯେତେ ବି ଓଡ଼ିଆ ଅଛି ତାକୁ ସଫା କରାଯିବ ଯେଉଁମାନେ ଓଡ଼ିଆକୁ ଏଠି ଗଦା ଗଦା ପୋଳା ପୋଳା କରିକିରି ଚାରିଆଡ଼େ ରଖିଛନ୍ତି ଯେଉଁମାନେ ସେଥିରେ ଦାୟୀ ହେବେ ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସରକାର ଛାଡ଼ିବେ ନାହିଁ ତାଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଗତ ଚବିଶ ବର୍ଷ ଧରି ଲୋକମାନେ ସାଧାରଣତଃ ଭାବରେ ଯିଏ ଓଡ଼ିଶାର ମୁଖ୍ୟ চৰকাৰৰ মুখ্য মানৱৰ মুখ্যমন্ত্ৰী তহিত আমনা চামনা অৰ্থাৎ দেখা হেবাপাই ইচ্ছা থাকে টিকে মুখ্যমন্ত্ৰী সৈতে ভেট হ'ব দেখা হ'ব হাতটিকে পাখু হলেই বা কি নমস্কাৰ কৰিব হেণ্ডছেক কৰিবৰ অভিপ্ৰায় গত চবিছ বৰ্ষ ভিতৰত আপন মানে বধ পাইপারি নথিলে যাহা মু আজি মুখ্যমন্ত্রী জানি জাঁপারছি